বালেশ্বর সোর অঞ্চলের কার্যরত জনে সাংবাদিক মাড় মার ঘটনা নিয়ে সারা রাজ্যের এবে চহল সৃষ্টি করেছে গণমাধ্যম চতুর্থ স্তম্ভ কুযায় গণমাধ্যম এবে ଭୟରେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଥିବାରୁ ବିଭିନ୍ନ ସମୟରେ ଏହାକୁ ନେଇ ନିନ୍ଦା କରାଯାଇଛି ସେହିପରି ଭାବେ ଆଜି ଭଞ୍ଜନଗରରେ ମଧ୍ୟ ସାମ୍ବାଦିକ ସଂଗଠନ ପକ୍ଷରୁ ଏହାକୁ ନିନ୍ଦା କରି ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି ଯେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ଆଇନ ଅଣାଯାଉ

ସେଇ କଥା ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସମୟରେ କାମ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କାର୍ଯ୍ୟ କରିଥାନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସେଇଥିପ୍ରତି ଆଇନ ଆଣିବାର ଆବଶ୍ୟକତା ରହିଥିବା ସେ ପ୍ରକାଶ କରିଛନ୍ତି ସେହିଭଳି ଆଉ ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ସେ ମଧ୍ୟ କହିବେ କ'ଣ କହିବେ ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଦେଖନ୍ତୁ ଆମ ଦେଶର ସମ୍ବିଧାନରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ଆଖିଆ ଦିଆଯାଇଥିଲେ ମଧ୍ୟ ସରକାର କେବେ ବି ଗଣମାଧ୍ୟମର ପ୍ରତିନିଧିମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇନାହାନ୍ତି ଯେଉଁଥିପାଇଁ ସମାଜର ସତ ଘଟଣାକୁ ଯେତେବେଳେ ସାମ୍ବାଦିକମାନେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ଦୁର୍ନୀତିଖୋର ଅପରାଧୀମାନେ ସ୍ୱର ଉତ୍ତୋଳନ କରି ଆକ୍ରମଣ କରିବାକୁ ବି ପଛଉନାହାନ୍ତି ତେଣୁ ଏ ବାବଦରେ ମୁଁ କହିବି ଯଦି ସରକାର ଏ ଦିଗରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି ତାହେଲେ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟଧାରା ବଦଳାଇବା ପାଇଁ ଚେଷ୍ଟା କରିବେ ଆଉ ଏଇଥିପାଇଁ ସରକାର ଦାୟୀ ରହିବେ ଆଉ ସମାଜରେ କେବେ ବି ଗୋଟେ ନୀତି ନିୟମ बोली खाली खालि एवं अशांति ही सृष्टि हे एप सरकार हिँड दायी रे त साम्बादिक स्र्थको दृष्टि सुरक्षा प्रति सरकार जति ध्यान दे त देश आइन शृङ्खला ठिक भावना चल्यो बोली आशा गर्छु निश्चय कथा समाज समयपूर्मै निहाति साम्बाद आवश्यकता जरुरी र सम्पर्कले जे जुव साम्बादिक अहिले सो कि प्रतिक्रिया आसन्तु शुवा देख्नु ए बारम्बार साम्बादिक आक्रमण हुन्छ ଏବେ କିଛି ଦିନ ପୂର୍ବେ ଜଣେ ସାମ୍ବାଦିକ ଆକ୍ରମଣ ହୋଇଥିଲା ଏବେ ପୁଣି ଆଉ ଜଣେ ସାମ୍ବାଦିକ ଆକ୍ରମଣ ହୋଇଛି ବାରମ୍ବାର ଆମ ଓଡ଼ିଶାରେ ଏମିତି ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକମାନେ ଯେଉଁ ସାମ୍ବାଦିକମାନେ ଖବର ପ୍ରସାରଣ କରୁଛନ୍ତି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ବିରୋଧରେ ସେମାନଙ୍କୁ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ସେଥିପାଇଁ ଏହା ପ୍ରତି କିଛି ଗୋଟିଏ ଆଇନ ଲାଗୁ କଲେ ଓଡ଼ିଶା ସରକାର ଭଲ ହୁଅନ୍ତା ନିଶ୍ଚୟ ସେ ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି ଯେ ଆଇନର ଆବଶ୍ୟକତା ରହିଛି ଯାହାଫଳରେ ଚତୁର୍ଥ ସ୍ତମ୍ଭର ମୁହଁ ବନ୍ଦ କରିହେବ ନାହିଁ ଏଥିବେ ଆଉ ଜଣେ ଭାଇ ରହିଛନ୍ତି କ'ଣ କହିବେ ଭାଇ କ'ଣ କହିବେ ଏ ଯେଉଁ ଘଟଣା ଅତି ଦୁଃଖର ବିଷୟ ଯେ ସାମ୍ବାଦିକମାନେ ନିଜର ଖବର ପରିବେଷଣ କରିବା ସମୟରେ ସେମାନଙ୍କୁ ଯେଉଁ ଦୁର୍ନୀତି ଖୋର ଲୋକମାନେ ଯେଉଁଭଳି ଭାବେ ଆକ୍ରୋଶର ଶିକାର ହେଉଛନ୍ତି ସେମାନଙ୍କର ସେମାନେ ଯେଉଁଭଳି ଭାବରେ ସେମାନଙ୍କୁ ଯେଉଁ ଆକ୍ରମଣ କରୁଛନ୍ତି ଅତି ନିନ୍ଦନୀୟ ବିଷୟ କାହିଁକିନା ସାମ୍ବାଦିକ ସିଏ ବହୁତ କଷ୍ଟରେ ସେ ଫିଲ୍ଡ ଯାଇକି ଖବର ପରିବେଷଣ କରନ୍ତି ସତ ଜିନିଷ ଯଦି ଆମେ ସମ୍ବାଦ ସତ ସମ୍ବାଦକୁ ଯଦି ଆମେ ପରିବେଷଣ ନ କରିବା ତାହେଲେ କେମିତି ହେବ ସେ ସେ ମଧ୍ୟ ସେହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ମୋଟାମୋଟି ଭାବରେ ସମସ୍ତଙ୍କ ପକ୍ଷରୁ ଏକ ଦାବି ରହୁଛି ଯେ ଏଇଥିପାଇଁ ଏକ ଆଇନ ଅଣାଯାଉ ଯାହାଫଳରେ ସାମ୍ବାଦିକମାନେ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିପାରିବେ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ଅର୍ଗସ ନ୍ୟୁଜ୍